ହ୍ୟାଲୋ ହାଏ କହିବାକୁ ସମାନ ନାହିଁ। ହାଏ ସାଙ୍ଗମାନେ ଆଜି ଅଣ୍ଡା ଭାଜିବାକୁ ଇଚ୍ଛା ହେବ ଯଦି ସକାଳୁ ସକାଳୁ ଅଣ୍ଡାଟାକୁ ଆଣିବେ ଗରମ କରି ପୁରା କଡ଼କଡ଼ କଡ଼ କରିକି ତେଲରେ ପକେଇଦେବେ ଭାଜି ହେଇଯିବ। ତାପରେ କ'ଣ କରିବେ ଅଣ୍ଡାଟାକୁ ଥାଳିରେ କାଢ଼ିବେ ତ ଅଟୋମେଟିକାଲି। ତାପରେ କାଢ଼ି ସାରିଲା ପରେ ପିଆଜଟିକୁ ଚୁନା ଚୁନା କରି ଯେଉଁ କାଟିଥିବେ ତାକୁ ପକେଇଦେବେ କଡ଼େଇରେ। ତାପରେ 2-3 ଥର ଖଣ୍ଡେ ଏମିତି ପିଠା ଖଡ଼ିକାରେ ଏପଟ ସେପଟ କରିଦେବେ। ସିଏ ତାର କଥାବାର୍ତ୍ତା ହେଇକି ଭିଜିଯିବେ। କଥାବାର୍ତ୍ତା ହେଇକି ଭିଜିଗଲା ପରେ କଡ଼େଇକୁ ଦୁଇପଟ ବାଡ଼ି ଦେଇକି ଟମାଟୋ ଟିକେ ପକେଇଦେବେ। ଟମାଟର ପିଆଜର କଥା ହେଇକି ସିଏ ତାଙ୍କର ନିଜ ଭିତରେ ନିଜ କାମ କରିବେ। ତାପରେ ଲୁଣ ପକେଇଦେବେ, ଲୁଣ ବି ମିକ୍ସ ହେଇଯିବ ତାଙ୍କ ସହିତ। ତାପରେ ହଳଦୀ ଟିକେ ପକେଇଦେବେ। ତାପରେ ଶେଷରେ ହେଲା ଗରମ ମସଲା। ଗରମ ମସଲା ତାଙ୍କୁ ଅନେଇଥିବ ନା। ତାପରେ ମିଟ୍ ମସଲା 2 ଜଣ ଯାକ ମିଶିଗଲା ପରେ ଲଙ୍କା ଗୁଣ୍ଡକୁ ତା ଭିତରେ ମାରିଦେବେ। ତାର ପୋଡ଼ିବ ସମସ୍ତଙ୍କର ନା। ତାପରେ ଭିଜିବେ ଅଟୋମେଟିକାଲି। ଭିଜି ସାରିଲା ପରେ ଏବେ କ'ଣ କରିବେ ଟିକେ ଜଷ୍ଟ ହାଲକେଇକି ଭାଜିବା। ଚାଲିଛି ତାର ଭଜାଭଜି। ସେ ମିଶିଯିବେ ତ ମିଶିବାକୁ ବାଟ ପାଇବେନି, ଯିବେ କୁଆଡ଼େ। ତାପରେ ଟିକେ କଡ଼େଇରେ ଦେଇକି ଟିକେ ପାଣି ଆଣିବା। ପାଣି ଦେବା ପୂର୍ବରୁ କ'ଣ କରିବା ଟିକେ କଡ଼େଇକି ଭଲରେ ଦେଖିବା ସେ ମିଶୁଛନ୍ତି ନା କଥା ହେଉଛନ୍ତି। ତାପରେ ଅଣ୍ଡା 2ଟା ପକେଇଦେବା। ତାପରେ ସେଥିରେ ଆଳୁ ଅଣ୍ଡା 2ଟା ମିଶିଛି, ଅଣ୍ଡା ଆଳୁ ତ ସେମ୍ ଆଉ। ତାପରେ ତାକୁ ଘାଣ୍ଟିବା ଆଉ। କଡ଼େଇକି ସେ ପେଲି ଦେଲେ ସେ ତାର ଘାଣ୍ଟ ଗଣ୍ଡି ମିଶିଯିବେ। ତାଙ୍କ ଭିତରେ ଭାରି ଗୋଟେ ସାମଞ୍ଜସ୍ୟ ଅଛି ନା ଆଉ। ତାପରେ ମିଳିସାରିଲା ପରେ ପାଣିକି ମିଶାଇଦେବା ତାଙ୍କ ସହିତ। ପହଁରିବେ ଟିକେ 4 ଜଣ ଯାକ ଅଣ୍ଡା ଆଳୁ। ତାପରେ ପହଁରିଲା ଭିତରେ ସେ ପାଣି ଭିତରେ ତାଙ୍କର ପହଁରୁଥିବେ। ଏଇ ଟାଇମ୍ରେ କ'ଣ କରିବା ଆମେ ନିଜେ ଯାହା ଖାଇବାକୁ ପ୍ରିପାରେସନ୍ କରିବା କଥା କରିବା, କିନ୍ତୁ ପାଣି ଦେଇକି ଘୋଡ଼େଇକି ତାଙ୍କୁ ତାଙ୍କ ଭିତରେ ସିଝିବାକୁ ଦେବା। ସିଏ ସିଝିବା କ'ଣ ସେ କଥାବାର୍ତ୍ତା ହେଇକି ପୁରା ରେଡ଼ି ହେଇଗଲେଣି। ଖାଇବ କିଏ? ଖାଇବ ଯଦି ଖାଅ, ନହେଲେ ମୁଁ ଖାଇଲି ଆଉ। ଅଣ୍ଡା ମନା କରୁଛି। ଆରେ ଆସେ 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 ଅଣ୍ଡା କହୁଛି ମୁଁ ଯିବିନି, ଆଳୁ ମୋ ସାଥିରେ ଆସିନ। ଆଳୁ ତୁ ବି ଗୋଟେ ପଳେଇଆ। ତାପରେ ଗୋଟେ ଥର ପାଇଁ ହେଇଗଲା। ଆଉ ଏଇଟା ଥାମ, ଆଉ ଟିକେ ପରେ ଖାଇବି ନା ଆଉ। ୱାଓ, ପଖାଳକୁ ଅଣ୍ଡା ଭଜା କି ଟେଷ୍ଟରେ ଭାଇ। ରୁହ ମ କହିବାକୁ ଟାଇମ୍ ନାହିଁ। ଆମ ଓଡ଼ିଶା ପଖାଳ ତା ଭିତରେ ଅଣ୍ଡା ଉଡ଼େଇ ଦେବା କଥା। ପରେ କଥା ହେବା, ଖାଇଦିଏ। ଦେଖୁଥା ପଳେଇଛ କୁଆଡ଼େ? ଦେଖ ଟିକେ ମୁଁ ଖାଉଛି କେମିତି ଆଉ ଦେଖ। ଖାଇସାରେ ମ। ଅଣ୍ଡା ପୁରା ସିଝିକି ରେଡ଼ି। ମୋ ମୁହଁ ଟିକେ ଦେଖିଦେ ମୁଁ କେତେ ଜୋରରେ ଖାଉଛି। ବଢ଼ିଆ ପୁରା ଟେଷ୍ଟ, ମାନେ କହିହେବନି ଏଟାକୁ। କିଛି କହିପାରୁନ, ଖାଇସାରେ। ଓଫୋ, ଥ୍ୟାଙ୍କ ୟୁ।